ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅପରାହ୍ନ 4:30ରେ ଉପରାଜ୍ୟପାଳ ବିଜୟ କୁମାର ସକ୍ସେନାଙ୍କୁ ଭେଟି ଇସ୍ତଫାପତ୍ର ପ୍ରଦାନ କରିବେ। ଏନେଇ ନିଜେ ଘୋଷଣା କରିଛନ୍ତି କେଜରିୱାଲ। ତେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ବଢ଼ିଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ପଦ ପାଇଁ ଅନେକ ଦାବିଦାର ଥିବାବେଳେ ଏନେଇ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ତେବେ ଆଜି ବିଧାୟକ ଦଳ ବୈଠକ ପରେ ଘୋଷଣା ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ଏଥିରେ ସବୁଠୁ ଆଗରେ ଅଛନ୍ତି ଦିଲ୍ଲୀ କ୍ୟାବିନେଟ୍ ମନ୍ତ୍ରୀ ଆତିଶି ମାର୍ଲେନା। ଅର୍ଥ, ଶିକ୍ଷା, ମହିଳା ଓ ଶିଶୁ ବିକାଶ, ପର୍ଯ୍ୟଟନ, କଳା ସଂସ୍କୃତି ଭଳି 14 ବିଭାଗର ମନ୍ତ୍ରୀ ହେଉଛନ୍ତି ଆତିଶି। ଯେଉଁ ସମୟରେ କେଜରିୱାଲ ଜେଲ୍ରେ ଥିଲେ ସେହି ସମୟରେ ଆପ୍ ସରକାର ଓ ଉପରାଜ୍ୟପାଳ ବିବାଦ ମଧ୍ୟରେ ତାଙ୍କ ସକ୍ରିୟ ରାଜନୀତି ତାଙ୍କୁ ଲୋକଲୋଚନକୁ ଆଣିଥିଲା। କେଜରିୱାଲଙ୍କ ବେଶ୍ ବିଶ୍ୱସ୍ତ ଆତିଶି ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାର ଓ ଉପରାଜ୍ୟପାଳଙ୍କୁ ସମାଲୋଚନା କରିଥିଲେ। ସେହିପରି ଅନ୍ୟତମ ଦାବିଦାର ହେଉଛନ୍ତି ମନ୍ତ୍ରୀ ଗୋପାଳ ରାୟ। ଗୋପାଳ ରାୟ ଉନ୍ନୟନ, ପରିବେଶ, ଜଙ୍ଗଲ ଏବଂ ବନ୍ୟପ୍ରାଣୀ ବିଭାଗ ସମ୍ଭାଳୁଛନ୍ତି। ଦିଲ୍ଲୀର ଜଳବାୟୁ ପରିବେଶକୁ ନେଇ ଗୋପାଳ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତେବେ ଆଉ ଜଣେ ପ୍ରମୁଖ ମନ୍ତ୍ରୀ କୈଳାଶ ଗହେଟ, ସୌରଭ ଭରଦ୍ୱାଜ, ଇମ୍ରାନ ହୁସେନଙ୍କ ମଧ୍ୟରୁ କାହାକୁ ବି କେଜରିୱାଲ ମୁଖ୍ୟମନ୍ତ୍ରୀ ଭାବେ ବାଛିପାରନ୍ତି। କେଜରିୱାଲ ଜେଲ୍ ଯିବା ପରଠାରୁ ତାଙ୍କ ପତ୍ନୀ ସୁନିତା କେଜରିୱାଲ ଆପ୍ ଦଳୀୟ ବ୍ୟାପାରରେ ସକ୍ରିୟ ଅଛନ୍ତି। କେଜରିୱାଲଙ୍କ ଭିଡ଼ିଓ ଭାଷଣ ଓ ଅଭିପ୍ରାୟ ସମ୍ପର୍କରେ ମିଡିଆକୁ ଜଣାଇବା ବ୍ୟତୀତ ଗତ ଲୋକସଭା ନିର୍ବାଚନ ସମୟରେ ସୁନିତା ଆପ୍ର ତାରକା ପ୍ରଚାରକ ହୋଇଥିଲେ। କେଜରିୱାଲଙ୍କ ଭଳି ସୁନିତା ମଧ୍ୟ ଜଣେ ପ୍ରଶାସନିକ ଅଧିକାରୀ ହୋଇଥିବାରୁ ପ୍ରଶାସନିକ ଅଭିଜ୍ଞତା ମଧ୍ୟ ରଖିଛନ୍ତି। ମାତ୍ର ପାରିବାରିକ ରାଜନୈତିକ ବିବାଦରେ ନ ପଡ଼ିବାକୁ ଯାଇ କେଜରିୱାଲଙ୍କ ପତ୍ନୀଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ବଛା ନଯାଇପାରେ। Report, Dinalipi Live। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରନ୍ତୁ।